ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ଆଉ କେଉଁଠିକାର ନୁହେଁ, ଖୋଦ ରାଜ୍ୟ ରାଜଧାନୀର ଚିତ୍ର। କ୍ୟାପିଟାଲ ହସ୍ପିଟାଲରେ କୋଭିଡ ଟେଷ୍ଟିଂ ପାଇଁ ଲାଗିଛି ଲମ୍ବା ଲାଇନ। ସଂଖ୍ୟାଧିକ ଲୋକ ଲାଇନ କରି ଛିଡ଼ା ହୋଇଥିବା ବେଳେ ଆହୁରି ଅନେକ ଲୋକ ବି ଚେୟାରରେ ଘଣ୍ଟା ଘଣ୍ଟା କାଳ ହେବ ବସି ରହିଛନ୍ତି। ତଥାପି ଟେଷ୍ଟିଂ ପାଇଁ ତାଙ୍କ ନମ୍ବର ଆସୁନି। ଆଜି ହୁଏତ ତାଙ୍କ ନମ୍ବର ଆସିବ କି ନାହିଁ ତାହା ବି ସନ୍ଦେହ। ଆଉ ଏ ଦୃଶ୍ୟ ତ ଆହୁରି ଭୟଙ୍କର ଓ ହୃଦୟ ବିଦାରକ। ଏପରି ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ଛାତି ଥରିଯିବ। ଆପଣ ସେଇ ବାଟ ଦେଇ ଯାଉଥିଲେ ହୁଏତ ଘଡ଼ିଏ ଅଟକିଯିବେ ଆଉ ପ୍ରଶ୍ନ କରିବେ, ଏହା କ'ଣ ଆମ ସରକାରଙ୍କ କୋଭିଡ ମ୍ୟାନେଜମେଣ୍ଟ? କାରଣ ଟେଷ୍ଟିଂ ପାଇଁ ଆସିଥିବା ଏଇ ଝିଅ ଜଣକ ଦୀର୍ଘ ସମୟ ହେବ ଲାଇନରେ ଛିଡ଼ା ହେବା ପରେ ଚେତା ହରାଇ ବସୁଛି। ଯାହାକୁ ନେଇ ବିଶେଷଜ୍ଞଙ୍କ କହିବା କଥା, ସରକାର ତୁରନ୍ତ ଟେଷ୍ଟିଂ କାପାସିଟି ବଢ଼ାଇବାର ଆବଶ୍ୟକତା ରହିଛି। ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ 3T କି ଫଲୋ କରିବାକୁ ପଡ଼େ, ଯେଉଁଟା କହନ୍ତି ଗୁଡ୍ ପବ୍ଲିକ୍ ହେଲ୍ଥ ମେଜର୍ସ, ଯେଉଁଟାକି ଆମର ପ୍ରଥମେ ଟେଷ୍ଟ କରିବା, କଣ୍ଟାକ୍ଟ ଟ୍ରେସିଂ କରିବା, ତାଙ୍କୁ କ୍ୱାରେଣ୍ଟାଇନ୍ କି ଆଇସୋଲେଟ୍ କରିବା ଏବଂ ଟ୍ରିଟ୍ କରିବା। 3Tsକୁ ପ୍ରପର୍ଲି ଫଲୋ କରିବା ଦରକାର ଏବଂ ଭେରି ଷ୍ଟ୍ରିଞ୍ଜେଣ୍ଟଲି ଫଲୋ କରିବା ଦରକାର, ଯେଉଁଟା ବର୍ତ୍ତମାନ ଲାକିଂ ଅଛି, ସେଟାକୁ ଗଭର୍ଣ୍ଣମେଣ୍ଟକୁ ବହୁତ ଟାଇଟ୍ କରିବାକୁ ପଡ଼େ ଏଇ 3ଟା ଆସ୍ପେକ୍ଟରେ। ଆଣ୍ଡ ହ୍ୱାଟ୍ ୟୁ ଆର୍ ସିଇଂ ଓନ୍ଲି ଦ ଟିପ୍ ଅଫ୍ ଦ ଆଇସ୍ବର୍ଗ। ଆପଣ ଆଇସ୍ବର୍ଗ ଯେମିତି କହନ୍ତି, ଆଇସ୍ବର୍ଗ ସେ ଉପରଟା ଦେଖୁଛନ୍ତି, ସେ ଏତେ ନମ୍ବର ଅଫ୍ କେସେସ୍ ଅଛି ତା ଭିତରେ, ଧରନ୍ତୁ ଯାହା ଅଛି ତା'ଠୁ 10-15 ଟାଇମ୍ସ ନମ୍ବର ଅଫ୍ କେସେସ୍ ଅଛି, କିନ୍ତୁ ଆମର ଡିଟେକ୍ସନ କମ୍ ହେଉଛି କାରଣ ସମସ୍ତେ ଟେଷ୍ଟିଂ କରୁନାହାନ୍ତି। କେବଳ ରାଜଧାନୀ ନୁହେଁ, କରୋନାର ଦ୍ୱିତୀୟ ଲହର ସମୟରେ ସମଗ୍ର ରାଜ୍ୟରୁ ଆସୁଥିବା ଏଭଳି କିଛି ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ବରିଷ୍ଠ ନେତା ବିଜେ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏଭଳି ସଙ୍କଟଜନକ ସ୍ଥିତିରେ ଟେଷ୍ଟିଂ ବଢ଼ାଯିବା ଦରକାର। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ଯୋଗୁଁ ଟେଷ୍ଟିଂ ଆଗକୁ ଯାଇପାରୁନି। ରାଜ୍ୟ ସରକାରଙ୍କ ପଦସ୍ଥ ଅଧିକାରୀମାନେ ଟେଷ୍ଟିଂ କିଟ୍ ଓ ପିପି କିଟ୍ ପରିମାଣ ବଢ଼ାନ୍ତୁ ଓ ଦୈନିକ ଲକ୍ଷେ ଟେଷ୍ଟ କରନ୍ତୁ। ସୀମାନ୍ତ ଜିଲ୍ଲାରେ ମୋବାଇଲ୍ ଟେଷ୍ଟିଂ ଭ୍ୟାନ୍ ଜରିଆରେ ଟେଷ୍ଟିଂ କରାଯାଉ। ବିଭିନ୍ନ ପ୍ରଦେଶରେ ପ୍ରବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି, ତେଣୁ ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀଙ୍କ ପାଇଁ 4ଟି ଓଡ଼ିଶା ଭବନକୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଭାବେ ବ୍ୟବହାର କରାଯାଉ। ଟୋଲ୍ ଫ୍ରି ନମ୍ବର ଜାରି କରାଯାଉ ଓ ସହଯୋଗ ଦିଆଯାଉ। ସେହିପରି ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାର ପୁଳାପୁଳା ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇ ବିଜେପି ନେତା ଟଙ୍କଧର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ବର୍ଷିଛନ୍ତି। ପ୍ରଶ୍ନ କରିଛନ୍ତି, ରାଜ୍ୟରେ ପ୍ରତିଦିନ ଜିଲ୍ଲାୱାରି କେତେ ସଂଖ୍ୟାରେ ଆଣ୍ଟିଜେନ୍ ଓ ଆର୍ଟିପିସିଆର୍ ଟେଷ୍ଟ କରାଯାଉଛି? ରାଜ୍ୟରେ କେତେ ସଂଖ୍ୟାରେ କୋଭିଡ୍ ଶଯ୍ୟା, ଆଇସିୟୁ ଶଯ୍ୟା, ଭେଣ୍ଟିଲେଟର, ଅକ୍ସିଜେନ୍ ଉପଲବ୍ଧ ଅଛି? ଏହି ସମସ୍ତ ତଥ୍ୟ ଏକ ଶ୍ୱେତପତ୍ର ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ପ୍ରକାଶ କରନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଏହି ସମାନ ଅଭିଯୋଗ ବି କଂଗ୍ରେସ ପକ୍ଷରୁ ଅଣାଯାଇଛି। ଏଭଳି ଏକ ବିପଦଜନକ ବା ସଙ୍କଟଜନକ ଅବସ୍ଥା ସମୟରେ ଟେଷ୍ଟିଂ ପରିମାଣକୁ ବଢ଼ାଯିବା ଦରକାର। ବଢ଼େଇଲା ବେଳେ ଗୋଟେ ସମସ୍ୟା ଆମ ପାଖରେ ଅଛି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର ପଦସ୍ଥ ଅଧିକାରୀମାନେ ତାକୁ ବୁଝିଥିବେ, ଟେଷ୍ଟିଂ କିଟ୍ ଆମ ପାଖରେ ନାହିଁ। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ପାଇଁ ଆମର ଟେଷ୍ଟିଂ ଆଗକୁ ଯାଇପାରୁନାହିଁ। ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ପୁରାପୁରି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରିଛି। ଟେଷ୍ଟିଂ ଆଜି ଆଣ୍ଟିଜେନ୍ ଟେଷ୍ଟର କିଟ୍ ସର୍ଟ ହେଉଛି, ଲୋକଙ୍କୁ ପରେ ଆସ ଟେଷ୍ଟ କର ନାହିଁ ପରେ ଆସିବ କୁହା ହଉଛି। ଆଣ୍ଟିଜେନ୍ ଟେଷ୍ଟ କିଟ୍ ସର୍ଟ ଅଛି, ଆର୍ଟିପିସିଆର୍ ଟେଷ୍ଟ ସବୁ ଜାଗାରେ ହଉନାହିଁ, ଅନେକ ଜାଗାରେ ଆର୍ଟିପିସିଆର୍ ମେସିନ୍ ନାହିଁ। ମୁଁ ଉଦାହରଣ ଦେବି, ସୁନ୍ଦରଗଡ଼ ସଦର ମହକୁମାର ଜିଲ୍ଲାରେ ଲାବୋରେଟରୀ ଅଛି, କିନ୍ତୁ ସେଠି ଆର୍ଟିପିସିଆର୍ ଟେଷ୍ଟ ନାହିଁ। ବରଗଡ଼ ଜିଲ୍ଲା ସଦର ମହକୁମାରେ ହସ୍ପିଟାଲ ଅଛି, ସେଠି ଆର୍ଟିପିସିଆର୍ ଟେଷ୍ଟର ବ୍ୟବସ୍ଥା ନାହିଁ। ନୂଆପଡ଼ା କଳାହାଣ୍ଡି କଥା ନ କହିଲେ ଭଲ, ଟେଷ୍ଟିଂ ବୃଦ୍ଧି କରିବା ଦରକାର, ବେଡ୍ ଆହୁରି ବଢ଼ିବା ଦରକାର, କାରଣ ସମ୍ ଫିଲ୍ଅପ୍ କିମ୍ସ ଫିଲ୍ଅପ୍ ଓ କଡ଼ାକଡ଼ି ହେବା ଦରକାର। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, କଡ଼ାକଡ଼ି ଚେକ୍ କରି ତାଙ୍କୁ ଇଣ୍ଟ୍ରାନ୍ସ କରାଯାଉ, ଟେଷ୍ଟ କରାଯାଉ, ଯଦି ରୋଗୀ ଟ୍ରିଟମେଣ୍ଟ କରାଯାଉ, ତାପରେ ଓଡ଼ିଶା ଭିତରେ ପ୍ରବେଶ କରାଯାଉ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। କୋଭିଡ୍ ପରିଚାଳନା କିଭଳି ଭାବରେ ହେବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବଡ଼ ବଡ଼ ବିଶେଷଜ୍ଞମାନଙ୍କ ସହିତ କଥାବାର୍ତ୍ତା ହୋଇକି ଡିସିସନ୍ ନେଉଛନ୍ତି, ଏବଂ ଦିନକୁ ଦିନ ଆପଣ ଦେଖୁଥିବେ ଟେଷ୍ଟିଂର ପରିମାଣ ମଧ୍ୟ ବଢ଼ି ଚାଲିଛି। ତେଣୁ ଆଗାମୀ ଦିନରେ କୋଭିଡ୍ ପରିଚାଳନାରେ ଆଟଲିଷ୍ଟ କୌଣସି ଗୋଟିଏ ଓଡ଼ିଆ ବି
क्षतिग्रस्त हेबे नाही किंबा सेवारु वंचित हेबे नाही एटा मु कहिबी जे माननीय मुख्यमंत्री सेभली भाबरे दूरदृष्टि रखिसंती एवं कोविड परिचालना को सुदक्ष भाबरे से परिचालना करुचंती जोथरे की समग्र 4.5 कोटी ओडिसा बासी सुचिंतित रहिया दरकार निश्चित रहिबा दरकार जे कोनोसी क्षेत्र रे स्वास्थ्य सेवा रे अवहेला करा जीव नाही एवं ऑक्सीजन कथा हो किंबा बेड कथा हो सबुथरे ओडिसा सरकार वर्तमान कोविड को परिचालना करिवा पई प्रस्तुत अछन्ति। राज्य रे लगातार भाबे 2 दिन हेब 6000 उपरे रहुछि कोरोना ट्रेन आ समग्र राज्य रो जति कि संक्रमित चिन्हट हेउछन्ति ता मधुरु केवल पश्चिम ओडिसा रे रहिछन्ति 50% संक्रमित। सुंदरगढ़ सागर पट्टनायकों सह भुवनेश्वर कविता स्वईं और दिव्यज्योति महांती रिपोर्ट और कस्मिक न्यूज़।